ହତାଶ ଆଖୁ ଚାଷୀ, ବଢୁଛି ବାହାର ରାଜ୍ୟର ଗୁଡ଼ ଚାହିଦା। କମ୍ ଦାମରେ ଗୁଡ଼ ବିକି କ୍ଷତି ସହୁଛି ଚାଷୀ। ବାହାର ରାଜ୍ୟର ଗୁଡ଼ ପାଇଁ ଆଖୁ ଚାଷୀ ହତାଶ। ଆଖୁଶାଳାରେ ପ୍ରସ୍ତୁତ ଗୁଡ଼କୁ କମ୍ ରେଟ୍ରେ ବିକ୍ରି କରି କ୍ଷତି ସହୁଛନ୍ତି ଚାଷୀ, ଯାହାର ସିଧାସଳଖ ପ୍ରଭାବ ପଡୁଛି ଆଖୁ ଚାଷୀଙ୍କ ଉପରେ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଆମ୍ବକୁଡୁଚି ଏବଂ ଗିଲାଜୁଡ଼ି ଗାଁରେ ଲୋକେ ଆଖୁ ଚାଷ କରି ସେଥିରୁ ଗୁଡ଼ ପ୍ରସ୍ତୁତ କରିଥାନ୍ତି। ଗୁଡ଼କୁ ବାଲେଶ୍ୱର, ଜଳେଶ୍ୱର, ବସ୍ତା ଏବଂ ବାଲିଆପାଳ ବଜାରରେ ବିକ୍ରି କରି ଭଲ ଦୁଇ ପଇସା ଲାଭ ପାଇଥାନ୍ତି। ହେଲେ ବଜାରରେ ବାହାର ରାଜ୍ୟର ଗୁଡ଼ କମ୍ ଦାମରେ ମିଳୁଥିବାରୁ ସ୍ଥାନୀୟ ଅଞ୍ଚଳର ଗୁଡ଼ କିଣିବାକୁ ଲୋକେ ଚାହୁଁନାହାନ୍ତି, ଫଳରେ ଚାଷୀ ଏବେ ଆଖୁ ଚାଷରୁ ମୁହଁ ଫେରାଉଛନ୍ତି। ଆମେ ତ ଚାଷ ଛାଡ଼ିଦେବା ପାଇଁ ଯାଉଛେ, ଆମର ବାହାରିଆ ମାଲଟା ଆସିବାକୁ ଚାଷ ଛାଡ଼ିବା ପାଇଁ ଯାଉଛେ। ଗିଲାଜୁଡ଼ି ଗାଁରେ ହଜାର ହଜାର ଗୁଡ଼ ହେଉଛନ୍ତି, ବର୍ତ୍ତମାନ ପାଞ୍ଚଶହ ହିଁ ଗୁଡ଼ ବି ହେବନି ବୁଛି ବୁଛା ଆଣିଲେ, ଆଉ ଆମେ ଚାଷ ଛାଡ଼ି ଦେଉଛି, ମୂଲିଆ ମଜୁରି ହେଉନି। ତା'ପରେ ବାହାରିଆ ଗୁଡ଼ାଟାକୁ ଆଣିକି ବିକୁଛନ୍ତି, ଗିଲାଜୁଡ଼ି ଗୁଡ଼ କହିକି ବାରିପଦାରେ ଦେଉଛନ୍ତି, କୋଳି ଅଣା ଦେଉଛନ୍ତି, ଏଇଗୁଡ଼ା ସବୁ ଆମ କତିରୁ ନେଉଥିଲେ ସେମାନେ ଆସିପାରୁନାହାନ୍ତି। ଏଭଳିଆ ଅବସ୍ଥାରେ ଆମେ ଚାଷ ଛାଡ଼ିବା ପାଇଁ ଯାଉଛେ। ଆଖୁ ଧାଡ଼ି କାଟି ବହି ଆଣି ତାକୁ ପେଡ଼ି ତା ଜାଳ ବହି ଚୁଲି ଖୋଳିକି ବହି ଆଣି ପେଡ଼ି ତାକୁ ମାରି ବହୁତ କଷ୍ଟର ଗୁଡ଼ ତିଆରି କରିତେ ହେଉଛି। ସେଇନୁ ବାହାରିବ କେତେ ଚାରିଟା ଗୁଡ଼ ବାହାରିବ, ସେ ଚାରିଟା ଦୁଇଟା ଭରା ଗୁଟିକ କଢ଼ା ହେଉଛି, ଚବିଶ ଟିଣିଆ ନାଖା ରସ ଧରୁଛି, ମାନେ ଅଡ଼ଚାଳିଶ ଟିଣି ରସ ମରୁଛି ଡେଲି, ଆଠଟା ଗୁଡ଼ ବାହାରୁଛି, ନା ଗୁଡ଼ ବାହାରିନେ ହେବ କି ପଇସା ତ ହେଉନି ଆଉ। ତେବେ ପାଞ୍ଚ ବର୍ଷ ପୂର୍ବରୁ ହେଉଥିବା ଚାଷର ପରିମାଣ ତୁଳନାରେ ବର୍ତ୍ତମାନ ତାହା 60%କୁ ଖସି ଆସିଛି। ଏକର ପ୍ରତି ଆଖୁରୁ ଗୁଡ଼ ପ୍ରସ୍ତୁତ କରିବା ପାଇଁ 70-75 ହଜାର ଟଙ୍କା ଖର୍ଚ୍ଚ ହୋଇଥାଏ, ଯାହାକୁ ସ୍ଥାନୀୟ ମାର୍କେଟରେ ଚାଷୀ କିଲୋଗ୍ରାମ ପ୍ରତି 55-60 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରିଥାନ୍ତି। କିନ୍ତୁ ବାହାର ରାଜ୍ୟର ଗୁଡ଼ ଓଡ଼ିଶା ବଜାରରେ 45-50 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି, ଯାହାଫଳରେ ସ୍ଥାନୀୟ ଅଞ୍ଚଳର ଗୁଡ଼ କିଣୁନାହାନ୍ତି ଗ୍ରାହକ, ଫଳରେ ଆଖୁ ଚାଷୀ ଗୁଡ଼କୁ କମ୍ ଦାମରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଆଗରୁ ଆମେ ପାଉଥିଲେ ଗୋଟେ ଏକର 20,000 ଟଙ୍କା ପାଉଥିଲେ, ଏବେ ତା ଜାଗାରେ ଆସୁଛୁ କେତେ 10,000 ଟଙ୍କା ଆସୁଛୁ ଗୋଟେ ଏକର ପିଛା। ସବୁ ଖର୍ଚ୍ଚ ଯାହାକୁ 100 ଭାଗରୁ 10 ଭାଗ 90 ଭାଗ ଚାଲୁଛି, ବାକି 10 ଭାଗ ରହୁଛି। ତେବେ ଗୁଡ଼ ବିକ୍ରି ସମସ୍ୟା ପ୍ରତି ରାଜ୍ୟ ସରକାର ଦୃଷ୍ଟି ଦେଇ ଆଖୁ ଚାଷୀଙ୍କ ପାଇଁ ପଦକ୍ଷେପ ନେବାକୁ ଦାବି ହୋଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଗୋପବନ୍ଧୁ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଏବେ ନିଜ ମୋବାଇଲରେ ଅର୍ଗସ୍ ନ୍ୟୁଜ୍ର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗଲ୍ ପ୍ଲେ ଷ୍ଟୋର୍ କିମ୍ବା ଆପଲ୍ ଆପ୍ ଷ୍ଟୋର୍ ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍, ଇନଷ୍ଟଲ୍ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ୍ ସହିତ ଅର୍ଗସ୍ର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।